ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜିଲୁଣ୍ଡା ଗାଁର ବାସିନ୍ଦା ତଥା ସାମନ୍ତିଆପଲ୍ଲୀସ୍ଥିତ ଶ୍ରୀ ଭରତପତି ମହାବିଦ୍ୟାଳୟର ଛାତ୍ର ଡମ୍ବରୁ ପ୍ରଧାନ ଯୁକ୍ତ ତିନି ଅର୍ଥନୀତି ବିଭାଗରେ 83% ମାର୍କ ରଖି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଟପର ହୋଇଛନ୍ତି। ଏହାକୁ ନେଇ ଅଧ୍ୟକ୍ଷ ଅଧ୍ୟାପକ ଓ ସହପାଠୀମାନେ ଏକାଠି ହୋଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଡମ୍ବରୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମେଧାବୀ ଛାତ୍ର ଡମ୍ବରୁ ଅର୍ଥନୀତିରେ ଟପର ହୋଇ କଲେଜ ପାଇଁ ଗର୍ବ ଆଣିଥିବା କହିଛନ୍ତି ଅଧ୍ୟକ୍ଷ ଅଧ୍ୟାପକ ଓ ବିଭାଗୀୟ ମୁଖ୍ୟ। କଲେଜର ଡମ୍ବରୁ ପ୍ରଧାନ ଅର୍ଥନୀତି ବିଭାଗରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଟପର ହୋଇଛନ୍ତି। ଇଏ ଅନୁଷ୍ଠାନ ପାଇଁ, ତାଙ୍କ ପିତାମାତା ପାଇଁ ଏବଂ ଆମ ପାତ୍ରପୁର ବ୍ଲକ ପାଇଁ ଗୋଟେ ଗର୍ବର ବିଷୟ। ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆମର ଛାତ୍ର ଅର୍ଥନୀତି ବିଭାଗର ଜଣେ ବିଶ୍ୱବିଦ୍ୟାଳୟ ସ୍ତରରେ ଟପର ହୋଇଛି। ସେ ଟପର ହେବା ପାଇଁ ସେ ପିଲାର ବହୁତ ପରିଶ୍ରମ ଏବଂ କଲେଜର ସବୁ ସାର୍ ମ୍ୟାଡ଼ାମମାନଙ୍କର ମଧ୍ୟ ଅବଦାନ ଅଛି ଏବଂ ସେ ଆଗାମୀ ଦିନ ମଧ୍ୟ ଉଚ୍ଚ ପାଠ ପଢ଼ି ସେ କେମିତି ଆମର କଲେଜରେ ଗୋଟେ ଆଲୁମିନି ମେମ୍ବର ହିସାବରେ ଗର୍ବ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଡମ୍ବରୁ ଗୋଟେ ଏମିତି ପିଲା ଯିଏକି ପାଠରେ କେବଳ ନୁହେଁ, ସେ ସମସ୍ତ କ୍ଷେତ୍ରରେ ସବୁବେଳେ ସବୁ ଛାତ୍ରଙ୍କଠୁ ଆଗରେ ରହୁଥିଲା। ସେ ଅନଲାଇନ୍ ମୋଡ଼ ହେଉ, ଅଫଲାଇନ୍ ମୋଡ଼ ହେଉ, କୌଣସି କ୍ଲାସ୍ ସେ ଆଜି ପର୍ଯ୍ୟନ୍ତ ମିସ୍ କରିନି। କୌଣସି ଦିନ ତା'ର ସେ କେବଳ ଆମେ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ ନାହିଁ, ସବୁ ଆମର କଲେଜର ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରିକି ସମସ୍ତ ଟିଚର୍ସମାନେ ସମସ୍ତେ ତାକୁ ଭଲ ପାଉଥିଲେ। ସେ ସମସ୍ତଙ୍କୁ ରେସ୍ପେକ୍ଟ ଦେଖାଉଥିଲା। ସମସ୍ତଙ୍କର ଆଶୀର୍ବାଦରୁ ହିଁ ଆଜି ସେ ସଫଳ ହୋଇପାରିଛି। ଡମ୍ବରୁଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ। ଛୋଟ ଏକ ଆଜବେଷ୍ଟ ଘରେ ପିତାମାତାଙ୍କ ସହ ଡମ୍ବରୁ କିନ୍ତୁ ବଡ଼ ସ୍ୱପ୍ନ ନେଇ ଆରମ୍ଭ କରିଛନ୍ତି କ୍ୟାରିୟର ଗଢ଼ିବାର ଯାତ୍ରା। ଡମ୍ବରୁଙ୍କ ବାପା ଚା ବିକାଳି ଭାବେ ପରିବାର ପ୍ରତିପୋଷଣ କରିଥାନ୍ତି। ପରିବାର ଓ ନିଜ ପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ଡମ୍ବରୁ ଗାଁ ପିଲାଙ୍କୁ ଟ୍ୟୁସନ୍ ପଢ଼ାଇଥାନ୍ତି। ଦୋକାନରେ ଗ୍ରାହକମାନଙ୍କୁ ଚା ପରଷି ଦେଉଥିବା ଡମ୍ବରୁ କିନ୍ତୁ ରଖିଛନ୍ତି IAS ହେବାର ଅଭିଳାଷ। ନିଜର ଏଭଳି ସଫଳତାର ପ୍ରଥମ ଶ୍ରେୟ ସେ ନିଜର ପିତାମାତା ଓ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଇଛନ୍ତି। ଡମ୍ବରୁ ଶାନ୍ତ ଶିଷ୍ଟ ଓ ମେଧାବୀ ଛାତ୍ର ବୋଲି ଗ୍ରାମବାସୀ କହିଥିବା ବେଳେ ପୁଅକୁ ସହଯୋଗ ପାଇଁ ନିବେଦନ କରିଛନ୍ତି ପିତା ଯୁଧିଷ୍ଠିର ପ୍ରଧାନ ଓ ମାତା କୁମାରୀ ପ୍ରଧାନ। ଏହାର ଶ୍ରେୟ ପ୍ରଥମେ ନିଶ୍ଚିତ ଭାବରେ ବାପା ମାଆଙ୍କୁ ଦେବା ପାଇଁ ଚେଷ୍ଟା କରିବି ଏବଂ ନିଶ୍ଚିତ ଭାବେ ଦେବି, ଏବଂ କାରଣ ସେମାନେ ହିଁ ମୋର ଚଳନ୍ତି ପ୍ରତିଭା, ତେଣୁ ସେମାନଙ୍କୁ ହିଁ ସବୁ ପରିସ୍ଥିତିରେ ସେମାନେ ମୋ ସାଥିରେ ଥାଆନ୍ତି। ତା ସହିତ ଆମ କଲେଜର ସମସ୍ତ ସାର୍ ମ୍ୟାଡ଼ାମ, ବିଶେଷ କରି ଶ୍ରୀନିବାସ ସାର୍, ବନ୍ଧୁତ୍ୱ ମ୍ୟାମ୍, ଅଧ୍ୟକ୍ଷ ମହୋଦୟଙ୍କୁ ବହୁତ ସାହାଯ୍ୟ ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ଚେଷ୍ଟା କରିବି ଏବଂ ସେମାନେ ବହୁ ସମୟରେ ମୋତେ ଏନକରେଜ୍ କରୁଛନ୍ତି ଆଗକୁ ଯିବା ପାଇଁ ଏବଂ ନିଶ୍ଚିତ ଭାବରେ ଭଲ କରିବା ପାଇଁ ଜୀବନରେ। ଗୋଟେ UPSC ହେବ, UPSC ହେଇକି ଦେଶମାତୃକାର ସେବା କରିବା ପାଇଁ ଚେଷ୍ଟା କରୁଛି। ପିଲାବେଳୁ ବହୁତ କଷ୍ଟ ପଡ଼ିଛି, ତାପରେ ମୁଁ ମଧ୍ୟ ହୋଟେଲ ବାଡ଼ି କରି ତାକୁ କଷ୍ଟ ପଡ଼ିଛି। ତାପରେ ତଳୁ ବର୍ତ୍ତମାନ ମୋର ଅସୁବିଧା, ସରକାର କ'ଣ ସାହାଯ୍ୟ ସୁଯୋଗ କଲେ ଟିକେ ତ ଉନ୍ନତି ହେବ ଆଉ। ଭଲ ପାଠ ପଢ଼ୁଛି, ପିଲାଠୁ ତ ଖୁସି ହେଉଛି ଟିକେ ଚାକିରି ପାଇବ ବୋଲିକି, ଆଉ ଆମେ ତ ଗରିବ ଲୋକ। ପିଲାଟା ଶାନ୍ତ ଶିଷ୍ଟ ପିଲାଟା, ତଥାପି କାତୁଲେ ଅଶାନ୍ତି ନାହିଁ କି ଏ ପରିବାର ବି ଭଲ, 4-5 ବର୍ଷ ହେଲା ଭଲ ଷ୍ଟୁଡେଣ୍ଟ, ପଢ଼ାପଢ଼ି କରି ଭଲ ହେବ। ପ୍ରତିକୂଳ ପରିବେଶ ଭିତରେ ଏଭଳି ଅନୁକୂଳ ଫଳ ଆଗାମୀ ଦିନରେ ଡମ୍ବରୁଙ୍କୁ ତାଙ୍କ ସ୍ୱପ୍ନର ନିକଟତର କରାଉ, ଆମର ମଧ୍ୟ ଏହି ବିଶ୍ୱାସ। ଗଞ୍ଜାମ ପାତ୍ରପୁରରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।